Mr. Khanhu 2657. দু হাত তুলে বল রে কৃষ্ণ না পূর্বের তোর সকল মনস্কাম আজ প্রেমানন্দে বহু তুলে নাচরে মন কৃষ্ণ বলে। অল্প কিছু ଆମିଷ ଆପଣ କାହାକୁ କହୁଛନ୍ତି? ଆମିଷ କହୁଛୁ ମାଛ ମାଂସ। ଆମ ମହାପୁରୁଷଙ୍କର କଥା ଅନୁସାରେ ତାଙ୍କ ଲେଖା ଅନୁସାରେ ଆଜ୍ଞା ଜିହ୍ୱା ଲାଳସାରେ ଭକ୍ଷଣ କରିଲେ ସେହିଟି ଆମିଷ ଜାଣ। ଯାହାକୁ ତମେ ଜିହ୍ୱା ଲାଳସା କରି ଲୋଭ କରି ଭକ୍ଷଣ କରୁଛ ସେ ହେଉଛି ଆମିଷ। କାହିଁକି ତାକୁ କହୁଛ ଆମିଷ ଆମିଷ। ଆଜ୍ଞା କିନ୍ତୁ ପ୍ରକୃତ ଆମିଷର ଅର୍ଥ ଆମିଷ ଅର୍ଥାତ୍ ଆସିକିରି ମିଶ। ଯେମିତି ଆମେ ଖାଦ୍ୟ ପ୍ରତି ଲାଳସା ହେଇକି ତାକୁ ଆଣି ମିଶ୍ରଣ କରୁଛେ ଆମ ଶରୀର ଭିତରେ, ସେଇଭଳି ପରମାତ୍ମାକୁ ଡାକି ତାଙ୍କ ପାଦରେ ଶରଣ ପଶି ଆକୃଷ୍ଟ କରି ନିଜେ ଭଗବାନଙ୍କର ପ୍ରୀତି ଲାଭ କରିବା, ସଦିଚ୍ଛା ଲାଭ କରିବା, ଆଶୀର୍ବାଦ ଲାଭ କରିବା, କୃପା ଲାଭ କରିବା ପାଇଁ ଆମିଷ କୁହାଯାଏ। ମାଛ ମାଂସ ଭଲ ମନ୍ଦ ଇଏ ସବୁ ଆମିଷ ଆପଣମାନଙ୍କ କ୍ଷେତ୍ରରେ। ଆଜ୍ଞା ଯେଉଁଠି ଜଳ ପବନ ଅଗ୍ନି ଲାଗି ନାହିଁ ସେଇ ହେଉଛି ନିରାମିଷ। ଆପଣ ପାଣିରେ ମାଛ ଖେଳୁଛି, ନିରାମିଷ କେଉଁଠି ହେଲା? ସିଏ ପବନରେ ଗନ୍ଧ ଆସୁଛି, ମଢ଼ାର ଗନ୍ଧ ଆସୁଛି, ନିରାମିଷ ସେ କେଉଁଠୁ ହେଲା? ଅଗ୍ନିରେ ସବୁ ପୋଡ଼ା ଯାଉଛି, ଶବ ପୋଡ଼ା ହେଉଛି, ସବୁ ଜିନିଷ ପୋଡ଼ା ଯାଉଛି, ନିରାମିଷ ସେ କେଉଁଠି ହେଲା? ଆଜ୍ଞା ତ ସିଏ ଯଦି ନିରାମିଷ ନୁହେଁ, ଏଇଠି ଶରୀରରେ ହେଉଛି ବର୍ତ୍ତମାନ ଆମ ଶରୀର, ଏଇଠୁ ଖଣ୍ଡେ ମାଂସ ଛିଣ୍ଡିଗଲେ ସେଟା ଆମିଷ। ଆଜ୍ଞା ନିରାମିଷ କୋଉଠି ଥିଲା? ନିରାମିଷ ଆମିଷ ନିରାମିଷ ହେଉଛି ଆକ୍ଚୁଆଲି ଲାଳସା। ଆଜ୍ଞା ତେଣୁକରି ଇଏ ହେଉଛି ପଦାର୍ଥ ବିଷୟରେ ଏକ ମାନେ ଶରୀର ପ୍ରତି ଯେଉଁ ତାମସିକ ଭାବ ସୃଷ୍ଟି କରେ ବୋଲି। ଯେମିତି ଆପଣ ଜ୍ୱର ହେଲେ ବଟିଆ ଖେଲେ ଜ୍ୱର ବଟିଆ ଖେଲେ ଭଲ ହବ, ଥଣ୍ଡା ବଟିଆ ଖେଲେ ଥଣ୍ଡା ଭଲ ହବ, ଆଜ୍ଞା ସେଇ ଟାଇପ୍ର ଆପଣ ଯଦି ମାନେ ମାଛ ମାଂସ ଏସବୁ ଭକ୍ଷଣ କରିବେ, ଆପଣ ଶରୀରରେ ସାତ୍ଵିକ ଭାବ ଲୋପ ପାଇ ତାମସିକ ଭାବ, ଅହଙ୍କାର, କ୍ରୋଧ, ହିଂସା ଇଏ ବେଶୀ ତିଆରି ହେବ ଆପଣଙ୍କ ଭିତରେ। ତ ତାକୁ ଯେଉଁମାନେ ଛାଡ଼ନ୍ତି ସେଥିରୁ କିଛି ପରିମାଣରେ ଦୂରେଇ ରୁହନ୍ତି। କିନ୍ତୁ ତାକୁ ଛାଡ଼ିବା ଆଉ ଲାଳସା ଭିତରେ ଅଛି ଆଗରେ ଛାଡ଼ୁଛି କହିକି ସେ ବି ଭୁଲ, ଆହୁରି କ୍ଷତିକାରକ। ସେ ଯଦି ଛାଡ଼ୁଛ ଛାଡ଼, ଗଳୁଛ ଗଳ। ତେଣୁ ମହାପୁରୁଷ କହିନାହାନ୍ତି ଯେ ଆମିଷ ଭୋଗ କର ମୋ ପାଖରେ, ସେ କହିଛନ୍ତି ମୋ ରାଜପୁତ୍ର ଆପଣମାନେ ଭକ୍ତମାନେ ଯିଏ ଯାହା ମୋ ପାଖରେ ସମର୍ପଣ କରିବେ ଆମେ ତାକୁ ଗ୍ରହଣ କରିବୁ। ଅର୍ଥାତ୍ ଭକ୍ତ ଆସି ଶରଣ ବସି କହୁଛି, ହେ ପ୍ରଭୁ ରକ୍ଷା କର,
କ'ଣ ସେ କହୁଛି ପ୍ରଭୁଙ୍କର ସବୁ ଶୁଣିବେ ନା ସମସ୍ତଙ୍କ କଥା ଶୁଣୁଛନ୍ତି ନା ନାହିଁ ଆଜ୍ଞା। ଘଟରେ ସେ ଅଛନ୍ତି ନା ଆଜ୍ଞା। ତେଣୁକରି ଏଥିରେ କିଛି ଭୁଲ ନାହିଁ ତେଣୁକରି ଆପଣମାନେ ଯାହା ଆଣି ପ୍ରସାଦ ଲଗାଇବେ ତା ଭୋଗ ହବ ତା ଅର୍ଥ ନୁହେଁ ଯେ ଆପଣ ଆସି ଆମିଷ ଲଗେଇବେ ଆମିଷ ଲଗେଇବା ଅର୍ଥ ଆପଣ ଜଣେ ତାମସିକ ବ୍ୟକ୍ତି ବୋଲି ଧରାଯିବ। ଆଜ୍ଞା ଆସୁଛି। ଶ୍ରେଷ୍ଠ ମହାପୁରୁଷ ଏହି ମହାପୁରୁଷଙ୍କ ସମ୍ପର୍କରେ ଯୁଗବତାରୀ ପଞ୍ଚ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିବକଳ୍ପ ଏବଂ ଅନ୍ୟାନ୍ୟ 46 ପଟଳ ତତ୍ତ୍ୱବୋଧନୀ ଆଦି ଗ୍ରନ୍ଥମାନଙ୍କରେ ଏ ସୁନକ୍ଷରେ ଏମାନେ ଲେଖିଥିଲେ ଯେ 500 ବର୍ଷ ତଳେ ଯେଉଁ କଥା ଲେଖିଥିଲେ ସେ ମହାପୁରୁଷ ଆବିର୍ଭାବ ହେଇକି ଯୁଗଲୀଳା କରିଛନ୍ତି। ଓଳାଶୁଣୀ ପୀଠର ସେ ହେଉଛନ୍ତି ଅରକ୍ଷିତ ଦାସ ସନ୍ଥ ଅରକ୍ଷିତ ଯାହାଙ୍କ ସୁନ୍ଦର ରଚନା ହେଉଛି ମହିମଣ୍ଡଳ ଗୀତା ଭକ୍ତି ଟୀକା ଗୁପ୍ତ ଟୀକା ବାଲ୍ୟବୋଧ ଏବଂ ବ୍ରହ୍ମ କବଚ ଆଦି ମଧ୍ୟ ସେ ରଚନା କରିଛନ୍ତି। ଅନେକ ଭଜନ ରଚନା କରିଛନ୍ତି। ତାଙ୍କ ରଚନାରେ ଯେଉଁ ଗୁଣ ଆଉ ନିର୍ଗୁଣ ସାକାର ନିରାକାର କରିଛନ୍ତି ନିର୍ଗୁଣବାଦ ଆଲୋଚନା ହେଇଥିଲେ ମଧ୍ୟ ସେ ନିର୍ଗୁଣ ତତ୍ତ୍ୱ ବ୍ରହ୍ମର ଆଲୋଚନା କରିଛନ୍ତି। ସେ ଓଙ୍କାର ମହିମା ନାମର ମହିମା ବ୍ରହ୍ମର ମହିମା ଆଜ୍ଞାର ମହିମା ଦୁଃଖ ସୁଖ କଥା ଆଦି ତାଙ୍କ ମହିମଣ୍ଡଳ ଗୀତାରେ ବହୁତ ବର୍ଣ୍ଣନା କରିଛନ୍ତି। ଏ ମହିମଣ୍ଡଳକୁ ବୁଲି ସେ ମହିମଣ୍ଡଳ ଗୀତା ରଖିଛନ୍ତି କଣ୍ଟାରେ ଲେଖିଥିଲେ। ସେ ମହାପୁରୁଷ ଅଦ୍ୱିତୀୟ ମହାପୁରୁଷ ତାଙ୍କର ମହିମା ମହାତ୍ମା ଏତେ ଦୁର୍ଲଭ ଆପଣ ଓଳାଶୁଣୀ ମେଳାକୁ ଯିଏ ଯାଉଥିବେ ଦେଖିଥିବେ ସେ ମହାପୁରୁଷ କିଭଳି ସେ ହେଉଛନ୍ତି ଯେଉଁଟା ଏଇ ଓଡ଼ିଶା ମାଟିର ଏଭଳି ମୂଲ୍ୟବାନ ମହାପୁରୁଷ ଯାହାଙ୍କର କଥା ସହିବ ନାହିଁ। ମହାପୁରୁଷ ଅଚ୍ୟୁତ ତାଙ୍କ ସମ୍ପର୍କରେ ଲେଖିଲେ ଯେ ପଞ୍ଚସଖା ନିତ୍ୟର ଭକ୍ତ ସେ ନିତ୍ୟ ଭକ୍ତଙ୍କ ସହିତ ଇଏ ନିତ୍ୟର ଭକ୍ତ ଥିଲେ। ଏ ସମ୍ପର୍କରେ ଅଚ୍ୟୁତ ଶିବକଳ୍ପରେ ରାମଦାସକୁ କହିଲେ ଯେ କହିଲେ ପଞ୍ଚସଖା ନିତ୍ୟ ପଞ୍ଚସଖା 256 ଆଉ ଓଳାଶୁଣୀ ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ସେଉ। ଅରକ୍ଷିତ ଦାସ ଓଳାଶୁଣୀ কৃষ্ণ নামে মজে ছিলেন গৌরার নেতা ভক্তবৃন্দ সঙ্গে নিয়ে হরে কৃষ্ণ গায় কৃষ্ণ নামে মজে ছিলেন গৌরার নেতা ভক্তবৃন্দ সঙ্গে নিয়ে হরে কৃষ্ণ গায়